କ'ଣ କହିବୁ କହନି ବଗୁଲା, ଆଜିକାଲି ଏ ଝିଅକୁ ଆଉ ପାରି ହେବନି। ଏମିତି ମୋବାଇଲ ୟାଙ୍କୁ ବାଇ କରିଛି, ପାଠ ତ ପାଠ ଜମା ପଢ଼ୁନାହାନ୍ତି, ଘର କାମ ମଧ୍ୟ କରୁନାହାନ୍ତି। ଯଦି ଭାତ ବସିଥିବ ମମି ଡାକୁଥିବ, ଆରେ ଭାତ ଟିକେ ବାଇଣି ଦେଖେ ମୁଁ ଗୋଟେ କାମ କରୁଛି, ତଥାପି ଶୁଣିବେନି। ବୁଝିଲେ, କ'ଣ ସେ ମୋବାଇଲରେ ଚାଟିଂ ଗପ କରୁଛନ୍ତି। ଆମ ବେଳକୁ ଏମିତି ନଥିଲା, ବୁଝିଲୁ ବଗୁଲା। ଆରେ ରାମ କକା, ଆପଣଙ୍କ ବେଳରେ ସେ ସତ୍ୟ କାଳ ଥିଲା। ସେତେବେଳେ ଝିଅ ମୋବାଇଲ କ'ଣ ଜାଣିନଥିଲେ, ଘରୁ ମଧ୍ୟ ବାହାରୁ ନଥିଲେ, ବୁଝିଲ। ଆଚ୍ଛା, ଯଦି କହିବ ରାମ କକା, ଆଜିକାଲି ଝିଅଙ୍କ ବିଷୟରେ ଗୋଟେ ଭାରି ମନେ ପଡୁଛି ଗୋଟେ କବିତା କହିବା ପାଇଁ। କହୁନୁ, କହିଲୁ ଟିକେ ଶୁଣିଆ, କହ ପଦେ। ଆଗେ କାଳେ ଝିଅ ପ୍ରେମ କରୁଥିଲେ, ପୋଥି ପୁରାଣରେ ଅଛି ନାମ। ଆଗେ କାଳେ ଝିଅ ପ୍ରେମ କରୁଥିଲେ, ପୋଥି ପୁରାଣରେ ଅଛି ନାମ। ଏବେ କାଳେ ଝିଅ ପ୍ରେମ କରୁଛନ୍ତି, ଏ କୁକୁର ଠାରୁ ପା ହୀନ। ବାଃ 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 ବାଃ, ବଢ଼ିଆ କହିଲୁ। ଏ ବାଡ଼ିଖିଆ ଯୋଗନିଖିଆ ଦେଖିବୁ, ଏଛା ବାଡେଇ ବି ଧରିକି ଛାଞ୍ଚୁଣି ପାରେ ଆମ ଝିଅଙ୍କ ନାଁରେ କହୁଛୁ, ଜାଣିଛୁ ନା। मंगल भाई